नमस्कार प्राइम ओडिसा को स्वागत करछि मिनिलीमा प्रथम नजर पकेबा हेडलाइंस उपरे हेडलाइंस इज ब्रॉट यू बाय खाना कोइसा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। नवदिनात्मक यात्रा शेष करि नीलकंदर को बाहुड़ नीलाद्रीनाथ निर्धारित समय चतुर्धा मूर्ति चली पहंडी लक्ष्मी सांतणी को रसगोला खुआई मानभंजन करने रत्न वेदी में विराजे महाबाहु। महामारी भितर आरंभ है द ग्रेटेस्ट शो ऑन द अर्थ पूर्वपरि नाथिला रंगारंग कार्यक्रम चमक नाथिला दर्शकों कोलाहल महामारी जुगर संस्करण में सीमित खेलाड़ी और दर्शकों को नहीं बाजी टोक्यो ओलंपिक 2020 बिगुल कार्यालय सीधा प्रसारण देखि भारतीय खेलाड़ी मनोबल बढ़ाई प्रधानमंत्री नरेन्द्र मोदी। सौम्य मृत्यु मामलें अभियुक्त डीएफओ संग्राम केशरी को 3.5 घंटा जेरा गणमाध्यम आगे मुह बंद रखिले डीएफओ किंतु जेरा को नहीं पुलिस खुश डीएफओ डिल नहीं बढ़ला संदेह। सामना को आसला सौम्यों कोहो भरा चिठी लिखिंट चाकरी छाड़ी तुम चाकर हो रही मत तुम पाद तले टिके जगा दि प्रश्न विद्या को एमती कहीं कहले सौम्य दूर हुई कोविड विपद जदिओ परिस्थिति नियंत्रणाधीन तथापि आत्मसंतोष नुहे कोविड समीक्षा पर मुख्यमंत्री नवीन पटनायक कहले अधिक सतर्कता ही आमको सुरक्षित रखिब संभाव्य तृतीय लहर सफल मुकाबला पर समस्त सहयोग लोड़े नवीन तृतीय लहर पर प्रस्तुत कहले डीएमईटी। विवादीय बुद्धलिंग रंभापुर मामू भणजा घाई प्रसंग विधायक प्रणव बलवंतराय और जेई मामू नरेन जेना विरोध में आक्शन दावी कर हाइकोर्ट जीव सिविल सोसाइटी संगठन सांबादिक सम्मेलन में संगठन पक्षर सूचना अभियोग मामू भणजा को सुरक्षा देउछि विजिलेंस। महानदी ब्राह्मणी नागावली और ऋषिकुलिया समेत राज्यर 19 नदी नालर जल नुहे व्यवहारयोग्य केन्द्र जलशक्ति मंत्रालय तथ्य सामनाक आसवा पर राज्य सरकार नदी जल परिचालना और ट्रिटमेंट प्लांट स्थापन सृष्टि प्रश्नवाची विशेषज्ञ कहले राज्य सरकार सचेतन नहले सृष्टि भयंकर परिस्थिति। लीलाखेला शेष पर शुक्रवार चतुर्धा विग्रह नीलाद्री विजे कर रथारूढ़ चतुर्धा मूर्ति गोटी पहंडी रत्नमंडप को विजे कर श्रीजीवं पहंडी विजे आरंभ हो रामकृष्ण और मदन मोहन श्रीमंदिर को विजे कर सारी प्रभु बलभद्र को रत्न सिंहासन को निपर पर देवी सुभद्रा रत्न सिंहासन को पहंडी कर शेषे कालिया ठाकुर नंदीघोषर ओल्लाई पहंडी में रत्न बेदी को जीवे नीलाद्री विजे आज नीति श्रीमंदिर प्रशासन स्वतंत्र नीति निर्घंट स्थिर करपराह 3:30 भितर तीन रथ में चारबंधा सरवा 3:30 सिंहासन माजणा करा 3:50 पुष्पाजलि अपराह 4 पहंडी आरंभ होता राति 10 सुधा पहंडी शेष पर रुंधा कार्य समापन हो। आप देखुं माँ सुभद्रा पहंडी जारी रही सेवायत मैंने जो रही माँ सुभद्रा को गोटी पहंडी में विजे कर रत्न सिंहासन को प्रथम सुदर्शन तापर बड़ भाई बलभद्र एवं भौणी सुभद्रा पहंडी कर शेष नीलकंदरी को बाउड़े महाबाहु श्रीजगन्नाथ ता पूर्व महालक्ष्मी मानभंजन करेंगे रसगोला खुआई महाप्रभु तेणु ये दिव्य दर्शन को समस्ते गणमाध्यम माध्यम टीवी पर्दा माध्यम रे दर्शन करछंती आह्लादित होती कारण चर्म चक्षुरित पूरी जाए संभव होना महाप्रभु यात्रा देखापी ए लीला देखापी किंतु समस्ते टीवी माध्यम रे देखुं बर्तमान आप देखुं माँ सुभद्रा पहंडी जारी रही गोटी पहंडी में विजे कराऊ श्रीजीव मानक जहाँ प्रशासन नियम रही राति 10 सुधा यह कार्यक्रम शेष हो रत्न सिंहासन को विजे करतापुर वृंदा कार्य को समापन कर अपरती खबर को। महामारी भितर आरंभ हो द ग्रेटेस्ट शो ऑन अर्थ
भिन्न थिला ओलंपिक स्टेडियम दृश्य रियो लंडन एवं बेजिंग रो उद्घाटनी समारोह स्टेडियम रे हजार हजार दर्शक एवं कलाकार चमत्कार प्रदर्शन सारा विश्व देखिथिला किंतु टोकियो रे नाथिला से रंगारंग कार्यक्रम चमक नाथिला दर्शकों कोलाहल महामारी जुगर संस्करण से सीमित खिलाड़ी एवं दर्शक को नहीं बाजी टोकियो ओलंपिक 2020 बिकुल सेबडे टोकियो ट्रैक रे जलवा देखा प्रस्तुत भारतीय खिलाड़ी चारि ओडियांको पर भी रहिबा नजर प्रधानमंत्री नरेन्द्र मोदी कार्यालय टोकियो ओलंपिक आरंभर यह ऐतिहासिक मुहूर्त को सीधा प्रसारण जरिए देखि भारतीय खिलाड़ी को मनोबल बढ़ाई टोकियो ओलंपिक पूर्व ओलंपिक ठारु संपूर्ण भिन्न महामारी भितरे आरंभ होइछि द ग्रेटेस्ट शो ऑन अर्थ भिन्न थिला ओलंपिक स्टेडियम रो दृश्य रियो लंडन एवं बेजिंग रो उद्घाटनी समारोह रे स्टेडियम रे हजार हजार दर्शक एवं कलाकार चमत्कार प्रदर्शन को सारा विश्व देखिथिला किंतु टोकियो रे ना थिला से रंगारंग कार्यक्रम चमक ना थिला दर्शकों कोलाहल महामारी जुगर संस्करण रे सीमित खेलाड़ी एवं दर्शक को नहीं अनुष्ठित हो जाएगी टोकियो ओलंपिक 2020 रो उद्घाटनी समारोह एगार हजार प्रतिजोगी मध्यरु मात्र 6000 प्रतिजोगी उद्घाटनी समारोह रे सामिल होते कोरोना महामारी रे प्राण हर लक्ष लक्ष लोक तथा जापान 2011 भूमिकंप सुनामी एवं आणविक शक्तिर शिकार होता लोकों श्रद्धाजलि अर्पण कर सीमित पर्यटकों मध्य अत्यधिक संक्रमण नियंत्रण द्वारा चलित ओलंपिक चलित संस्करण को सरल एवं अधिक संयम करने आयोजक आशा बांधि होटेल टूर ऑपरेटर एवं टोकियोर अनेक व्यवसायी बहुसंख्यार दर्शक आसवापी बेस आशा रखि किंतु विदेशी दर्शकों मसे पूर्व बारण कर वर्तमान प्राय समस्त इवेंट बंद द्वार अनुषित हो ओलंपिक एवं पारा ओलंपिक जापान रे प्रवेश करथुआ लोकों संख्या अधा हो जिवो सेपटे विजय पर गीत गाई सेलिब्रेशन एवं आलिंगन को बारण करा जाय छी केवल ताली मारी विजय उत्सव पालन करि परिबे प्रतियोगी माने सेमानक रहणी रे सीमित रहिबे दर्शनीय स्थान निषेध करा जाय छी यासो प्रतियोगिता सरिबार 48 घंटा रे ओलंपिक भिलेज छाडीबे खेलाड़ी यही समय मध्य खेलाड़ी जदि कोरोना नियम भांगती से खेल अजोग्य किंबा जापान रु विताड़ित हो पारंती रिपोर्ट अर्गस न्यूज कोविड विपद दूर हुई नहीं जदियो परिस्थिति नियंत्रणाधीन तथापि आत्मसंतोष नुहे अधिक सतर्कता ही आमको सुरक्षित रखिबो राज्यर कोविड स्थिति समीक्षा अवसर में लोकों एभली परामर्श देछंती मुख्यमंत्री गरीब लोकों पर 2004 कोटी टंकार कोविड सहायता घोषणा करछंती संभाव्य तृतीय लहर सफल मुकाबला पई समस्तंक सहयोग लोडिछंती मुख्यमंत्री अनेपक्षरे तृतीय लहर पई प्रस्तुत थिबा कहछंती डीएमटी राज्य रे कोविड रो स्थिति तृतीय लहर मुकाबला पे प्रस्तुति एवं कोविड सहायता संपर्क रे समीक्षा करिछंती मुख्यमंत्री नवीन पटनायक एही अवसर रे मुख्यमंत्री कहिछंती गत किछि सप्ताह होला राज्य रे पॉजिटिविटी हार कमितिले मध्य केतेक जिल्ला रे संक्रमण स्थिति रे आउरी उन्नति आसीबा को बाकी अछि जदियो परिस्थिति नियंत्रणाधीन अछि तथापि आत्मसंतोष नुहे अधिक सतर्कता ही राज्यवासी को सुरक्षित रखिबो बोली कहिछंती नवीन तेणु कोविड नियमावली को कड़ाकड़ी भाव में पालन करने निर्देश देते मुख्यमंत्री विशेषज्ञ मान मत को आधार कर मुख्यमंत्री कही जदि अगस्ट शेष बेलू तृतीय लहर आसे से आमको पूर्ण प्रस्तुतिर मुकबिला स्वास्थ्य सेवा राज्य सरकार को सर्वोच्च प्राथमिकता स्वास्थ्य सेवा भित्तिमि सुदृढ़ीकरण सहित मानव संबल विनियोग राज्य सरकार गुरुत्व देति जीवन मूल्यवान यह हूँ राज्य सरकार स्वास्थ्य नीतिर आधार बोली कहते मुख्यमंत्री डीएमटी सीबिका महांती सरकार संपूर्ण प्रस्तुत अच्छा आज द्वितीय लहर तृतीय लहर चतुर्थ लहर सबुपी प्रस्तुतिकरण सामान जहाँ भी थिला से जिनस अच्छी कितु से जिनस आहरी कनसनट्रेट करुच्छू जहाँ भी दोष त्रुटि द्वितीय लहर बेले रही ताकि भी आम रेक्टिफाई करने को चेस्टा करुच्छू
ସେଇଟା ତ ଗୋଟେ ନିୟମିତ ପ୍ରକ୍ରିୟା। ଆଉ ଅଧିକା କ'ଣ କରିବାର ଅଛି, ଯଦି ଅଧିକା କିଛି ଗାଇଡ଼ଲାଇନ୍ ଆସେ ବା ଅଧିକା କିଛି ଜିନିଷ ଆସେ, ଆମେ ତାକୁ ବି ତା ଭିତରେ ମାନେ ସମୀକରଣ କରିଦେବୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ଚୌଧୁରୀ କହିଛନ୍ତି, ଏବେ ସୁଦ୍ଧା ଦ୍ୱିତୀୟ ଲହରରୁ ରାଜ୍ୟବାସୀ ବାହାରି ନଥିବା ବେଳେ ତୃତୀୟ ଲହରର ଭୟ ଆଗକୁ ରହିଛି। ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଦରକାର। ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କୁ କୋଭିଡ୍ ନିୟମ ମାନିବାକୁ ପଡ଼ିବ। ଯେଉଁଠି ଅଧିକ କେସ୍ ଲୋଡ଼୍ ରହୁଛି ସେ ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସହିତ ମ୍ୟୁଟେସନ୍ ଷ୍ଟଡି ହେବା ଦରକାର। ତିନୋଟି ଅସ୍ତ୍ର ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଗୋଟେ ଜିନିଷ ହେଉଛି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଦ୍ୱିତୀୟ ଭ୍ୟାକ୍ସିନେସନ୍, ତୃତୀୟ ହେଉଛି ଆମର ସର୍ଭେଲାନ୍ସ। ତେଣୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଲୋକଙ୍କୁ ଯାହା ବି ହେଲେ ମାନିବାକୁ ପଡ଼ିବ। ଏବେ ବି ଦେଖୁଛେ ଲୋକ ଅମାନିଆ ହେଇ ରାସ୍ତାରେ ବୁଲୁଛନ୍ତି, ନା ମାସ୍କ ପିନ୍ଧୁଛନ୍ତି, ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ବଜାରରେ ନାହିଁ ନଥିବା ଭିଡ଼ ଜମାଉଛନ୍ତି। ତେଣୁ ଲୋକମାନେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନନ୍ତୁ ଏବଂ ବ୍ୟବସାୟୀମାନେ କୋଭିଡ୍ର ଗାଇଡ୍ଲାଇନ୍ସ ମାନି ସେମାନେ ଜୀବିକା ନିର୍ବାହ କରନ୍ତୁ। କୋଭିଡ୍ର ଦ୍ୱିତୀୟ ଲହର ସମୟରେ ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ବିଶେଷତଃ ଛୋଟ ଚାଷୀ, ନିର୍ମାଣ ଶ୍ରମିକ, ଏମ୍ଜିଏନ୍ଆର୍ଇଜିଏସ୍ ଶ୍ରମିକ, ଆଦିମ ଜନଜାତି ପରିବାର, ଅନୁସୂଚିତ ଜାତି, ଜନଜାତି ଛାତ୍ରଛାତ୍ରୀ ଓ ମିଶନ ଶକ୍ତିର ମା'ମାନଙ୍କଠାରୁ ଆରମ୍ଭ କରି ଷ୍ଟ୍ରିଟ୍ ଭେଣ୍ଡର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କୋଭିଡ୍ ସହାୟତା ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ଉପରୋକ୍ତ ବର୍ଗର ଲୋକମାନଙ୍କୁ 2,004 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସାମ୍ନାକୁ ଆସିଲା ସୌମ୍ୟଙ୍କ କୋହଭରା ଚିଠି। ଲେଖିଛନ୍ତି, ଚାକିରି ଛାଡ଼ି ତୁମ ଚାକର ହୋଇ ରହିବି, ମୋତେ ତୁମ ପାଦ ତଳେ ଟିକିଏ ଜାଗା ଦିଅ। ପ୍ରଶ୍ନ, ବିଦ୍ୟାଙ୍କୁ ଏମିତି କାହିଁକି କହିଲେ ସୌମ୍ୟ? ଦେଖନ୍ତୁ ରିପୋର୍ଟ। ମୁଁ ଚାକିରିରୁ ଇସ୍ତଫା ଦେବି, ମୁଁ ତୁମର ଚାକର ହୋଇ ରହିବି, କିନ୍ତୁ ମୋତେ ତୁମ ପାଦ ତଳେ ଟିକିଏ ଜାଗା ଦିଅ। ପାରଳା ଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁରୁ 11 ଦିନ ପରେ ସାମ୍ନାକୁ ଆସିଛି ସୌମ୍ୟଙ୍କ ଏଭଳି ଚିଠି। ବିଦ୍ୟା ଭାରତୀଙ୍କ ଉଦ୍ଦେଶ୍ୟରେ ଏଭଳି ଲେଖିଛନ୍ତି ସୌମ୍ୟ। କେବଳ ଏତିକି ନୁହେଁ, ଆଉ କିଛି ପୃଷ୍ଠାରେ ଆହୁରି କିଛି ଲେଖାଯାଇଛି, ମୁଁ ତୁମର କ୍ୱାଲିଫିକେସନ୍ ଚାହେଁ ନାହିଁ, ମୁଁ କେବେ ବି ଏ ବାବଦରେ ତୁମକୁ କିଛି ବି କହିନାହିଁ, ମୁଁ କେବଳ ଚାହେଁ ତୁମେ ମୋର ପତ୍ନୀ ଓ ଜଣେ ଭଲ ବନ୍ଧୁ ହୋଇ ରୁହ। 2021 ଫେବୃଆରୀ 22 ଓ 23 ତାରିଖରେ ସୌମ୍ୟ ତାଙ୍କ ଡାଏରୀରେ ଏସବୁ କଥା ଲେଖିଛନ୍ତି। ଗୋଟିଏ ପଟେ ବିଦ୍ୟା ଚିଠିରେ ଘୃଣା କରୁଥିବା ବେଳେ ସୌମ୍ୟଙ୍କ ପ୍ରେମ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ଏହା ପୂର୍ବରୁ ବିଦ୍ୟା ଭାରତୀଙ୍କ 2 ଚିଠି ମିଳିସାରିଛି। ପ୍ରଥମ ଚିଠିରେ କ୍ଷୋଭ, ଦ୍ୱିତୀୟ ଚିଠିରେ କ୍ରୋଧ ରହିଛି। ଦ୍ୱିତୀୟ ଚିଠିରେ ସୌମ୍ୟଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ବିଦ୍ୟା। କହିଛନ୍ତି, ହେ ଭଗବାନ, କିଛି ବି କର, ଡିଭୋର୍ସ କରେଇ ଦିଅ, ପ୍ରଭୁ ତୁମ ପାଖରେ ଋଣୀ ରହିଯିବି, ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇକି ରହିବି, କିଛି ବି କରି ପ୍ଲିଜ୍ ଡିଭୋର୍ସ କରିଦିଅ। ବୁଧବାର ମଧ୍ୟ ସୌମ୍ୟଙ୍କ ସରକାରୀ ବାସଭବନରୁ ଏମିତି ଏକ କମଳା ରଙ୍ଗର ଚିଠି ମିଳିଥିଲା। ଗଣମାଧ୍ୟମରେ ବିଦ୍ୟା ସୌମ୍ୟଙ୍କ ସହ ଭଲ ସମ୍ପର୍କ ଥିବା କହୁଥିବା ବେଳେ ଚିଠିରେ ଏମିତିକା ଘୃଣା ବିଦ୍ୟାଙ୍କ ଡବଲ ଷ୍ଟାଣ୍ଡାର୍ଡକୁ ସାମ୍ନାକୁ ଆଣିଛି। ଚିଠିରୁ ସ୍ପଷ୍ଟ ହୋଇଛି ଦୁହିଁଙ୍କ ବୈବାହିକ ସମ୍ପର୍କ ଭଲ ନଥିଲା। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ପରେ ଗୋଟିଏ ଚିଠି ଆସୁଛି କେଉଁଠୁ? କେହି ଜାଣିଶୁଣି ଚିଠି ସବୁ ଭାଇରାଲ କରୁନାହିଁ ତ? ଚିଠିରେ ବିଦ୍ୟା ଘୃଣା କରୁଥିବା ବେଳେ ସୌମ୍ୟ ନିଜକୁ ସମର୍ପିତ କରିଦେଇଥିଲେ କାହିଁକି? ପାଲ୍ଲାଖେମୁଣ୍ଡରୁ ସନ୍ତୋଷ ଜେନା ଓ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବିବାଦୀୟ ବୁଦ୍ଧଲିଙ୍ଗ ରମ୍ଭାପୁର ମାମୁ ଭଣଜା ଘାଇ ପ୍ରସଙ୍ଗରେ ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କର ଜେଇ ମାମୁ ନରେନ୍ ଜେନାଙ୍କ ବିରୋଧରେ ଆକ୍ସନ ଦାବି କରି ହାଇକୋର୍ଟକୁ ଯିବ ସିଭିଲ ସୋସାଇଟି ସଂଗଠନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସଂଗଠନ କହିଛି, ଭିଜିଲାନ୍ସ ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କର ଜେଇ ମାମୁଙ୍କୁ ସୁରକ୍ଷା ଦେଇଛନ୍ତି। ଆଉ ଖୋଦ୍ ଜେଇ ମାମୁ 2008 ମସିହାରୁ ସେଠାରେ କାମ କରୁଥିବା ବେଳେ ନା ତାଙ୍କର ହେଉଛି ବଦଳି ନା ହେଉଛି ପ୍ରମୋସନ, ଆଉ ଭିଜିଲାନ୍ସ ତଦନ୍ତକାରୀ ସଂସ୍ଥା ଭାବେ ନ ରହି ଏବେ ବିଜେଡି ତଦନ୍ତକାରୀ ସଂସ୍ଥାରେ ପରିଣତ ହୋଇଛି ବୋଲି ସିଭିଲ ସୋସାଇଟି ସଂଗଠନ ଅଭିଯୋଗ କରିଛି। ହାଇକୋର୍ଟକୁ ଯିବ ବହୁଚର୍ଚ୍ଚିତ ବୁଧଲିଙ୍ଗ ରମ୍ଭାପୁର ମାମୁ ଭଣଜା ଘାଇ ମାମଲା। ଲୋକାୟୁକ୍ତ କେସ୍କୁ ଖାରଜ କଲା ପରେ ଏଭଳି ନିଷ୍ପତ୍ତି ନେଇଛି ସିଭିଲ ସୋସାଇଟି ସଂଗଠନ। ସଂଗଠନ ପକ୍ଷରୁ କୁହାଯାଇଛି, ଭିଜିଲାନ୍ସ ଏବେ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ହୋଇନାହିଁ, ଏହା ବିଜୁ ଜନତା ଦଳର ତଦନ୍ତକାରୀ ସଂସ୍ଥାରେ ପରିଣତ ହୋଇଛି। ଆଉ ମାମୁ ଭଣଜା ଘାଇ ମାମଲାରେ ବିଜ୍ଲାନ୍ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କର ଜେଇ ମାମୁ ନରେନ୍ ଓରଫ ବାଦଲ ଜେନାଙ୍କୁ ଘଣ୍ଟ ଘୋଡ଼ାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ସଂଗଠନର ସଦସ୍ୟ ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା।
ସର୍ବେଶ୍ୱର କହିଛନ୍ତି ଅଗଷ୍ଟ 28, 2020ରେ ବନ୍ୟା ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ କେଳୁଆ ନଦୀବନ୍ଧରେ ଏକ ବିରାଟ ଘାଇ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ସେତେବେଳେ ପାଖାପାଖି 4,000 ହେକ୍ଟର ଚାଷଜମି ନଷ୍ଟ ହୋଇଯାଇଥିଲା। କିନ୍ତୁ ବନ୍ୟା ଜଳ ମାଡ଼ରେ ନୁହେଁ, ବରଂ ଡିନାମାଇଟ୍ ଲଗାଇ ଯୋଜନାବଦ୍ଧ ଭାବେ ନଦୀବନ୍ଧ ଉଡ଼ାଇ ଦେଇଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ପରବର୍ତ୍ତୀ ସମୟରେ କୋର୍ଟ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଓ ଯାଜପୁର ଜିଲ୍ଲାପାଳ ଉକ୍ତ ଘାଇ ମନୁଷ୍ୟକୃତ ବୋଲି ସ୍ୱୀକାର କରିଥିଲେ, ଆଉ ଜଳସେଚନ ବିଭାଗ ଥାନାରେ ଏତଲା ଦାୟର କରିଥିଲେ। ମଧ୍ୟ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିଲା। 24 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଗୋକନେଶ୍ୱର ମଝିପଡ଼ା ଭାୟା ବୁଦ୍ଧଲିଙ୍ଗ ରାସ୍ତା ନିମ୍ନମାନର ହୋଇଥିବା କହିଛନ୍ତି ସର୍ବେଶ୍ୱର। ଭିଜିଲାନ୍ସ ବିଭାଗ ଏଇ ଯେଉଁମାନେ ଅସାଧୁ ଉପାୟରେ କରୁଛନ୍ତି ଏବଂ ଦୁର୍ନୀତିଗ୍ରସ୍ତକୁ କେମିତି ଘଣ୍ଟ ଗୋଡ଼ାନ୍ତି ତାର ଏକ ନଗ୍ନ ଉଦାହରଣ ହେଉଛି ଏଇ ଯେଉଁ ଧର୍ମଶାଳାର ଗୋକର୍ଣ୍ଣେଶ୍ୱର ଠୁ ମଝିପଡ଼ା ଭାୟା ବୃଦ୍ଧଲିଙ୍ଗ ଗାଈର କଥା। ଇଏ ଭିଜିଲାନ୍ସ ନୁହେଁ, ବିଜୁ ତଦନ୍ତକାରୀ ସଂସ୍ଥାରେ ପରିଣତ ହୋଇଛି। ଅନ୍ୟପଟେ ନିମ୍ନମାନର ରାସ୍ତା କାମକୁ ଲୁଚାଇବା ପାଇଁ ଧର୍ମଶାଳା ତହସିଲଦାର ଓ R&D ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମିଳିତ ଭାବେ ଉକ୍ତ ରାସ୍ତା ଉପରେ ଭାରିଯାନ ଚଳାଚଳ ଉପରେ ରୋକ ଲଗାଇଥିଲେ ଏବଂ ଏହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କରାଯାଉଥିବା ଦର୍ଶାଇଥିଲେ। କିନ୍ତୁ ପରେ ଜିଲ୍ଲାପାଳ ଏଭଳି କୌଣସି ନିର୍ଦ୍ଦେଶ ଦେଇନଥିବା ସୂଚନା ଅଧିକାର ଆଇନ ବଳରେ ଖୁଲାସା ହୋଇଥିଲା, ଯାହା ଆଧାରରେ ଘଟଣାର ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ଏକଟି ନିମ୍ନମାନର କାମ, ବାଲି କି ମରମ କି ଗେଟି ପ୍ୟାକ୍ ହେଇନି ଏବଂ ପୁଣି ସେ ରାସ୍ତା ଉପରେ ଆପଣ ଦେଖି ଗୋଟେ ଚେକ୍ପୋଷ୍ଟ କରିଦେଲେ। ଚେକ୍ପୋଷ୍ଟ କାହିଁ କଲେ ନା ବଡ଼ ବଡ଼ ଗାଡ଼ି ଚାଲିବନି, ରାସ୍ତା ଖରାପ ହେବ, ତେଣୁ ଏଇ ନିମ୍ନମାନର କାମକୁ ଆଭଏଡ୍ କରିବା ପାଇଁ ଚେକ୍ପୋଷ୍ଟ କଲେ, ଯେତେବେଳେ ବନ୍ୟା ଆସିଲା ତାକୁ ଭାଙ୍ଗିଦେଲେ। ଆମେ ସମସ୍ତ ତଥ୍ୟ ଆଣିଦେବା ସତ୍ତ୍ୱେ ଯଦି ଲୋକାୟତ ନିରବଚ୍ଛିନ୍ନ ଭାବେ ଆମକୁ ଡିସ୍କରେଜ୍ କରିବେ, ମୋ ଉପରକୁ ଫାଇଲ୍ ଫୋପାଡ଼ିଲେ, ତେଣୁ ଆମେ ଏମାନଙ୍କଠୁ ଆଉ ଅଧିକା କିଛି ଆଶା କରିପାରିବାନି, କୋର୍ଟକୁ ଛିଡ଼ିଛୁ। ବନ୍ଧ ଉପରେ ରାସ୍ତା ନିର୍ମାଣ କ୍ଷେତ୍ରରେ ବ୍ୟାପକ ଅନିୟମିତତା ନେଇ ସମସ୍ତ ପ୍ରମାଣ ଥିବା ନେଇ ଦାବି କରୁଛନ୍ତି ସୂଚନା ଅଧିକାର କର୍ମୀ। କିନ୍ତୁ ଭିଜିଲାନ୍ସ ତଦନ୍ତ ରିପୋର୍ଟରେ ସମସ୍ତ ଅଭିଯୋଗ ଭୁଲ ବୋଲି ଦର୍ଶାଯାଇଛି। ଏପରି ସ୍ଥଳେ ହାଇକୋର୍ଟକୁ କେସ୍ କଲେ ପ୍ରକୃତ ଦୋଷୀ ଧରା ପଡ଼ୁଛନ୍ତି କି ନାହିଁ ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଡିଏଫଓଙ୍କ ଜବାବରେ ପୋଲିସ ଖୁସ୍। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହରେ ମୃତ୍ୟୁ ମାମଲାରେ ଡିଏଫଓଙ୍କୁ ଜେରା ପରେ ପୋଲିସର ବ୍ୟବହାର ଥିଲା କିଛି ଏମିତି। ଡିଏଫଓ ଏକଦମ୍ ଚୁପ୍ ରହିଥିବା ବେଳେ ପୋଲିସ ଡିଏଫଓଙ୍କ ଉତ୍ତରରେ ବେଶ୍ ଖୁସ୍। ସେପଟେ ସେଦିନ ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସ ଅଟକ ଥିବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଡ୍ରାଇଭର। ଏବଂ ସେ ପୁରା କୋପରେଟ୍ କରୁଛନ୍ତି। ଏଇ ଯେଉଁ ପ୍ରକାର ଜେରା ଚାଲିଛି ତାର ଆକ୍ଚୁଆଲି ଆମ ପରିବାର ସାଟିସ୍ଫାଏ ନୁହଁ। ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ମୁହଁରେ ତୁନି ଜେରା ପରେ ଏକଦମ୍ ଚୁପ୍ ରହିଲେ ଡିଏଫଓ। ଡିଏଫଓଙ୍କ ବୟାନରେ ଖୁସ୍ ତଦନ୍ତକାରୀ ପୋଲିସ ଅଧିକାରୀ 3.5 ଘଣ୍ଟାର ଜେରା, ତା ପୁଣି ନିଜ ଅଫିସ ଚାମ୍ବରରେ ଦିନ ପ୍ରାୟ 11 ବେଳେ ପୋଲିସ ସୁରକ୍ଷାରେ ଅଫିସ ଆସିଥିଲେ ଡିଏଫଓ, ଆଉ ତାପରେ କ୍ରାଇମବ୍ରାଞ୍ଚ ଟିମ୍ ସହ ଜେରା କରିଥିଲା ପୋଲିସ। ଚାଲିଥିଲା 3.5 ଘଣ୍ଟାର ଜେରା। ଜେରା ପରେ ଡିଏଫଓଙ୍କ ମୁହଁରେ ତୁଣ୍ଡି ଲାଗିଥିଲା ବେଳେ ପୋଲିସ କିନ୍ତୁ ବେଶ୍ ଖୁସି ଜଣାପଡ଼ିଥିଲା। ପୁରା ଡିଟେଲ ଯାହା ଯାହା ଅଭିଯୋଗ ଥିଲା ସବୁ ଉପରେ ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଆମେ ବୟାନ ରେକର୍ଡ କଲୁ ଏବଂ ସେ ପୁରା କୋପରେଟ୍ କରୁଛନ୍ତି। ବିଦ୍ୟାବାରନ୍ଦୀଙ୍କ ବିଷୟରେ ଆମେ ପଚାରିଲୁ, ସେ ମନା କରିଛନ୍ତି ମୋର ତାଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନାହିଁ। ନାଇଁ ଆମେ ତାର ଅଲଗା ଟେକ୍ନିକାଲ ବି ଆମେ ଦେଖିଛୁ, ଦେଖୁଛୁ ବି ନାଇଁ ବର୍ତ୍ତମାନ ଯାଏ ଆମେ ଏଇଟା ଇନଭେଷ୍ଟିଗେସନ ଚାଲିଛି। ଏବେ ପ୍ରଶ୍ନ ଉଠୁଛି, ମୌଖିକ ପ୍ରଶ୍ନରେ ଯଦି ସବୁ ହୋଇଯାଇଥାନ୍ତା ତାହେଲେ ଅଭିଯୁକ୍ତଙ୍କୁ ଜେରା କରନ୍ତାନି ପୋଲିସ? ଥାନାକୁ ନ ଡାକି ଅଫିସର ଏସି ରୁମ୍ ଭିତରେ କାହିଁକି ହେଲା ଜେରା? ଜେରା ବେଳେ କଣ କହିଲେ ଡିଏଫଓ? ଡିଏଫଓଙ୍କ ଉତ୍ତରରେ କାହିଁକି ପୋଲିସ ଖୁସ୍? କଲ୍ ଡିଟେଲ ଯାଞ୍ଚ ପାଇଁ କାହିଁକି ଗୁରୁତ୍ୱ ଦେଉନି ପୋଲିସ? ଏସବୁ ପ୍ରଶ୍ନକୁ ନେଇ ପୋଲିସ ତଦନ୍ତ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ଭାଇ। ଜଣଙ୍କ ନାଁରେ 302 ଦଫା ଲାଗିଛି, ତାକୁ ଯେଉଁ ହିସାବରେ ଜେରା କରିବା କଥା ତାକୁ ସେଇ ହିସାବରେ କଲେ ଯାଇକି ତା ପାଖରୁ ଉତ୍ତରଟା ମିଳିବ, କିନ୍ତୁ ତାଙ୍କ ଘରେ ଯାଇକି ବସିକି ପଚାରିଲେ ସେ କ'ଣ କହିବ କି? ଏଇ ଯେଉଁ ପ୍ରକାର ଜେରା ଚାଲିଛି ଏଇଟାର ଆକ୍ଚୁଆଲି ଆମ ପରିବାର ସାଟିସ୍ଫାଏ ନୁହଁ। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବୟାନ ମାମଲାକୁ ଆହୁରି ଜଟିଳ କରିଛି। ଡ୍ରାଇଭର ଦୟାନିଧି ସବର କହିଛନ୍ତି ଫରେଷ୍ଟ ଗେଟ୍ ପାଖରେ ଅଟକିଥିଲା ଆମ୍ବୁଲାନ୍ସ, ଏଥିପାଇଁ ପୋଲିସ ମ୍ୟାଡାମ ନିର୍ଦ୍ଦେଶ ଦେଇଥିଲେ ବୋଲି ଦୟାନିଧି କହିଛନ୍ତି।
ଗାଡ଼ି 11:30-12 ଭିତରେ ଆଜ୍ଞା ବାହାରିଲୁ ଆମେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ତା ମ୍ୟାଡ଼ାମ୍ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆଜ୍ଞା ଆମେ ଗାଡ଼ି ଚାଲିଲା ବେଳେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ରଖନ୍ତୁ, ବ୍ୟାଗ୍ ଟିକେ ଆଣିବୁ, ଆଉ ସେଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ ସେଥିପାଇଁ ଅପେକ୍ଷା କଲେ। ଗୋଟେ ମ୍ୟାଡ଼ାମ୍ଟେ କହିଲେ ତମେ ଟିକେ ସେଇଠି ଗାଡ଼ି ରଖନ୍ତୁ, ତାଙ୍କର ବ୍ୟାଗ୍ ପତ୍ର ଲୁଗାପଟା ସବୁ ଟିକେ ନେଇକି ଆସିବେ ବୋଲି କହିପାରିନି କି ଗୋଟେ ପୋଲିସ ମ୍ୟାଡ଼ାମ୍ଟେ ଗୋଟେ କହିଲି। ଏବେ ପ୍ରଶ୍ନ ଉଠୁଛି, ଯଦି ଆମ୍ବୁଲାନ୍ସ ଅଟକିଥିଲା ସେଦିନ କାହିଁକି ମନା କରିଥିଲେ ବିଦ୍ୟା ଭାରତୀ, କାହିଁକି ଅଫିସ ଆସିବାକୁ ପୋଲିସ ସୁରକ୍ଷା ମାଗିଥିଲେ ଡିଏଫ୍ଓ, ଯଦି ମାମଲାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ କାହିଁକି ଭୟ କରୁଛନ୍ତି ଡିଏଫ୍ଓ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ସ୍ତ୍ରୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବିଦ୍ୟା ଭାରତୀ ଓ ଡିଏଫ୍ଓଙ୍କ ଅନୈତିକ ସମ୍ପର୍କର ଅଭିଯୋଗ ହୋଇଛି, ପୋଲିସ 302 ଦଫା ମଧ୍ୟ ଲଗାଇଛି। ହେଲେ ଅଫିସ ଭିତରେ ଏସି ରୁମ୍ରେ ଡିଏଫ୍ଓଙ୍କୁ ପୋଲିସର ଏହି ଖାତିରଦାରୀ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ ଜେନା ଓ ଜିତେନ୍ଦ୍ର ବାରିକଙ୍କ ସହ ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଚିନ୍ତା ବଢ଼ାଇଲା ରାଜ୍ୟରେ ବଢ଼ୁଥିବା ନଦୀଜଳ ପ୍ରଦୂଷଣର ମାତ୍ରା। ମହାନଦୀ, ବ୍ରାହ୍ମଣୀ, ନାଗାବଳୀ ଓ ଋଷିକୁଲ୍ୟା ଭଳି ପ୍ରମୁଖ ନଦୀ ସମେତ ରାଜ୍ୟର 19 ନଦୀ ନାଳର ଜଳ ନୁହେଁ ବ୍ୟବହାରଯୋଗ୍ୟ। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟରୁ ଏପରି ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ନଦୀଜଳ ପରିଚାଳନା ଓ ଟ୍ରିଟ୍ମେଣ୍ଟ ପ୍ଲାନ୍ ସ୍ଥାପନ ନେଇ ସୃଷ୍ଟି ହେଲା ପ୍ରଶ୍ନବାଚୀ। ତେବେ ବିଶେଷଜ୍ଞ କହିବା କଥା, ସରକାର ସଚେତନ ନହେଲେ ଆଗକୁ ପରିବେଶର ସନ୍ତୁଳନ ବିଗିଡ଼ିବା ସହିତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ବ୍ୟବହାର ଉପଯୋଗୀ ନୁହେଁ 19 ନଦୀର ପାଣି, ଆଗକୁ ପରିବେଶର ସନ୍ତୁଳନ ବିଗିଡ଼ିବା ସହ ସୃଷ୍ଟି ହୋଇପାରେ ଭୟଙ୍କର ପରିସ୍ଥିତି। ବିପଦରେ ରାଜ୍ୟର ଜୈବ ବିବିଧତା, ପ୍ରଦୂଷିତ ହେଉଛି ରାଜ୍ୟର ପରିବେଶ। ରାଜ୍ୟରେ ନଦୀଗୁଡ଼ିକ ଦିନକୁ ଦିନ ପ୍ରଦୂଷିତ ହେବାର ଲାଗିଛି। କଳକାରଖାନାର ବର୍ଜ୍ୟବସ୍ତୁ ମିଶିବା କାରଣରୁ ନଦୀଗୁଡ଼ିକ ପ୍ରଦୂଷିତ ହେଉଛି, ଯାହାଫଳରେ ଏହା ବ୍ୟବହାର ଉପଯୋଗୀ ହୋଇନାହିଁ। ପରିସ୍ଥିତି ଏଭଳି ଯେ ନଦୀର ଦୂଷିତ ସ୍ଥାନ ତାଲିକାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅକ୍ତିଆର କରିସାରିଛି। ଏ ରିପୋର୍ଟ ପ୍ରକାଶ କରିଛି କେନ୍ଦ୍ରୀୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଥିବା ଜୟଶ୍ରୀ କେମିକାଲ ଯେତିକି ପ୍ରଦୂଷଣ କରୁଛି, ଦେଶର ଅନ୍ୟ କୌଣସି ସାଇଟ୍ରେ ସେତିକି ପ୍ରଦୂଷଣ ହେଉନାହିଁ। ଫ୍ୟାକ୍ଟ୍ରିରୁ ବାହାରୁଥିବା ରସାୟନ ପଦାର୍ଥ ଋଷିକୁଲ୍ୟା ନଦୀ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରୁଛି, ଯାହାଫଳରେ ଅଲିଭ୍ ରେଲେ କଇଁଚ, ଡଲଫିନ୍ ଓ ସାର୍କ ଭଳି ସାମୁଦ୍ରିକ ପ୍ରାଣୀ ଏବେ ବିପଦରେ ପଡ଼ିଛନ୍ତି। ତେବେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁସାରେ ଓଡ଼ିଶାର 19 ନଦୀ ପ୍ରଦୂଷିତ ହୋଇଥିବା ଜଣାପଡ଼ିଛି। ବୁଧବାର ଲୋକସଭାରେ କେଉଁ ନଦୀ କେଉଁ ସ୍ଥାନରେ ପ୍ରଦୂଷିତ ତାର ଉତ୍ତର ରଖିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ସରକାରଙ୍କର ନଦୀ ପରିଚାଳନାରେ ତ୍ରୁଟି ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଛି ବୋଲି କହୁଛନ୍ତି ବିଶେଷଜ୍ଞ। ନଦୀର ପ୍ରୋଟେକ୍ସନ କିଏ କରିବ? ସାଧାରଣ ଲୋକ କି ଗୋଟେ କମ୍ୟୁନିଟି କରିପାରିବନି? ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ସି, ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ଏନ୍ସ୍ୟୋର୍, ତାହେଲେ ଆମର ନଦୀଟା ଠିକ୍ ରହିବ। ସବୁ ଆକ୍ଟ ଅଛି କିନ୍ତୁ ଇମ୍ପ୍ଲିମେଣ୍ଟ କରାହଉନି, ଆଉ ସାଧାରଣ ଲୋକ ବି ସଚେତନ ନୁହେଁ। ସାଧାରଣ ଲୋକ ଯଦି ସଚେତନ ହେବେ ତାହେଲେ ବି ପଲ୍ୟୁସନ୍ଟା ହେବ। ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ ମ୍ୟୁନିସିପାଲିଟି ମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ତାକୁ ଇନଷ୍ଟଲ କରାଯାଇପାରିନାହିଁ କେତେକ ଜାଗାରେ। ଏବଂ ଯେତିକି ଆବଶ୍ୟକତା ରହୁଛି, ଯେତିକି କ୍ଷମତାର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା କଥା, ସେଇଟା ମଧ୍ୟ ହେଇପାରେ ନାହିଁ, ଯେଉଁଥିପାଇଁ କି ଆମେ ଦେଖୁଛେ ଅନେକ ସ୍ଥାନରେ ମ୍ୟୁନିସିପାଲିଟି ମାନଙ୍କରୁ ପ୍ରଦୂଷିତ ଜଳ ନିକଟସ୍ଥ ନଦୀ ମଧ୍ୟକୁ ପ୍ରବେଶ କରୁଛି ଏବଂ ପ୍ରଦୂଷଣର ମାତ୍ରା ବୃଦ୍ଧି କରୁଛି। ଏବେ ଦେଖନ୍ତୁ କେଉଁ ନଦୀ କେଉଁ ସ୍ଥାନରେ ପ୍ରଦୂଷିତ। ଗଙ୍ଗୁଆ, ଦୟା, ବ୍ରାହ୍ମଣୀ, କୁରାଡ଼ି ନାଳ, ମଙ୍ଗଳା, ନାଗାବଳୀ, କାଠଯୋଡ଼ି, ସେରୁଆ, ରତ୍ନଚିରା, ନନ୍ଦିରାଜୋର, କୁଆଖାଇ, ମହାନଦୀ, ଋଷିକୁଲ୍ୟା, ବାଙ୍ଗୁରୁ ନାଳ, ଭେଡ଼େନ, କୁସୁମୀ, ଲୁଣା, ସୁବଳୟା ଓ ବୁଢ଼ାବଳଙ୍ଗ। ରାଜ୍ୟର ବିଭିନ୍ନ ନଦୀର ପ୍ରାୟ 19 ସ୍ଥାନରେ ଜଳ ପ୍ରଦୂଷଣର ମାତ୍ରା ଅଧିକ ରହିଛି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ନଦୀ କୁଳିଆ ଲୋକେ। ଯେଉଁମାନେ ସରକାରରେ ଅଛନ୍ତି, ଶାସନରେ ଅଛନ୍ତି, ସେ ଯଦି ନିଜର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ନ କରି କେମିତି ପଇସା କମେଇବେ, ସେଇ ବାହାନାରେ ଲୋକଙ୍କୁ ଠକିବେ, ତାହେଲେ ଜନସାଧାରଣ କ'ଣ କରିପାରିବେ? ସେପଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଏସବୁ ସ୍ଥାନକୁ ଚିହ୍ନଟ କରାଯାଇ ପ୍ରତିକାର ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଏକ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯାଇ ଏହାକୁ କାର୍ଯ୍ୟକାରୀ କରିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏହା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ଗୋଟେ ଡିସେଣ୍ଟ୍ରାଲାଇଜ୍ଡ ବ୍ୟବସ୍ଥା ହେବା କଥା, ବର୍ଜ୍ୟବସ୍ତୁ ଓ ବର୍ଜ୍ୟ ଜଳଟାକୁ ପରିଚାଳନା କରିବା ପାଇଁ ଆପଣ
म्युनिसिपालिटी को विभिन्न भाग रे डिवाइड करके गोटे गोटे म्युनिसिपालिटी को लोकल ट्रीटमेंट और नेचुरल वेस रे ट्रीटमेंट करिबा बहुत दरकार पड़ुछि। उच्चारण और आचरण भितर अंतर रहुछि। जो सरकार कहुछन्ति जे नदी पठारे कौन से प्रकार बर्ज्यवस्तु परिचालना हो पारे आप भेड़न नदी नदी पठार देखु आप खेरवाल नदी में समुद्र याद जोटा डायरेक्ट नदी को जाऊँ हीराकूद डैम को जा नदी प्रदूषण ए तथ्य सामना को आसवा पर प्रश्न गोटे पर गोटे नदी जल को विष बल परिणत कर आम आम भविष्य पीढ़ी को विपद मुह को ठेली देने तो झारसुगुड़ सुरेन्द्र बारिक संबलपुर मलय भई कटक विश्वजीत दास भुवनेश्वर दिव्यज्योति महांती का रिपोर्ट अर्गस न्यूज। राज्य में बेधड़क चली गोहत्या और गोचालाण आ माफिया को सुरक्षा देउछि पुलिस अभियोग कले भी न्यूनी कार्यानुष्ठान एभली सांघातिक अभियोग आसी कटकु गो माफिया को सुरक्षा दे एवं बिवाद रे मंगलबाग थाना आईआईसी अमिताभ महापात्र पुलिस सुरक्षा रे गोहत्या गोचालाण गोरु माफिया को पुलिस देउछि सुरक्षा चामू को छत्र छाय तले रही साम्राज्य चलाइछंती माफिया केवल राज्य नुहे राज्य बाहर को लंबी चेर एभली सांघातिक अभियोग आसी कटक गोचालाण आशंका नहीं आईआईसी को अवगत करे कथा को एड़ाई जाउछंती अधिकारी एभली एक ऑडियो वायरल होई जहाकने विवाद को आसीछंती मंगलाबाग थाना आईआईसी अमिताभ महापात्र सुनंतु किभले उत्तर देउछंती आईआईसी मंगलाबाग पाखे जो केसरिया अच्छे केशरपुर से केशरपुर पाखे गोटे कब्रस्तान अच्छे से कब्रस्तान ठू टे दूर से आज्ञा गोटे महामय स्कूल गोटे अच्छी से स्कूल बर्तमान सर इलिगल गोचालाण चलती मार्केटिंग चलती सर इलिगल गोचालाण चलती कहना कौन इलिगल गोचालाण पर्व चलती मुस्लिम बस्ती गोचालाण कौन है आज्ञा जी आम पाक इनफर्मेसन आठ सब गोरु मान को कौन सप्लाई करा हो आज्ञा सप्लाई हबो तांगर से त आंचंती तांगर खाइबा पई से तांगर करचंती पर्व चलती तांगर तांको बसतेले कटक रे ही अंचल रे गोरु मानन को बंधा जाईतिला गो चालान रो आशंका रहितबा देवसना ओडिसा महिला शाखा रो मुख्य मंगलाबाग थाना आईआईसी को एनी चुनाईतिले हेले फोन रे मंगलाबाग थाना आईआईसी कहउछंती समान को पर्व छि समाने सेभली करि पारिबे एथिरे किछि बेआइन नहि आ एबे ही ऑडियो वायरल पर उठि छि प्रश्न कहा सुरक्षा रे पुलिस अबाध गोचालाण गोहत्यार जदि मूल क्या कहा जाए ताहले पुलिस प्रशासन उपरे बारंबार अभियोग हे आसुची आज अमिताभ महापात्र प्रमाणित करदेले जे आम सहयोग रे आम गोचालाण करुछु तमे केही पाटथुंड करो नै ओडिसारे गोहत्या बंद पाई 1960 रे आईन प्रणित होइथिला मात्र एजाय एहा कार्यकारी होई परुनी राज्य रे बेधड़क भाबे गोचालाण करा जाउछि अमानुषिक भाबे हत्या करा जाउथिले पे सरकार चुप ब्युरो रिपोर्ट अर्गस न्यूज। समय छि बुलेटिन को इट रखिबा तेबे ता पूर्वरु आपन कह रखुछि सेपटे चली छि नीलाद्री विजय एवं महाबाहु आज नीलकंदर को फेरि जिबे सुदर्शन बलभद्र सुभद्रा वर्तमान रत्न सिंहासन रे विजय कसारिबा परे वर्तमान आ किछि समय परे कालिया ठाकुरंकर पहुंडी अनुष्ठित हेबो तेनु एनि हमर कार्यक्रम मध्ये चल रहै छि। नमस्कार।